ପିଲାମାନେ ତମମାନେ ସମସ୍ତେ 2 ଅଙ୍କ 3 ଅଙ୍କ 4 ଅଙ୍କ କିମ୍ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କରିବ। ତ ଯେତେବେଳେ ତାକୁ ତମେ ହରଣ କର ସେତେବେଳେ କଣ ହୁଏ ନା ତମକୁ ଖୁବ ସମୟ ନେଇଥାଏ ବା ଖୁବ ସମୟ ଲାଗେ। ତ ଆଜି ମନେକର ଗୋଟେ ସଂଖ୍ୟାକୁ 11 ଦ୍ୱାରା ଭାଗ କରିବା ପାଇଁ କହିଦିଅ। ଆଉ ସେ ସଂଖ୍ୟାଟି 4 ଅଙ୍କ କିମ୍ବା 5 ଅଙ୍କ କିମ୍ବା 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ତ ତମେ ତାକୁ କେମିତି ସମାଧାନ କରିବ? ଚାଲ ମୁଁ ତମକୁ ଗୋଟେ ଉଦାହରଣ ନେବି ଆଉ ସେ ଉଦାହରଣ ମାଧ୍ୟମରେ ତମକୁ ବୁଝେଇବି ଯେ ଯଦି ଗୋଟିଏ 3 କିମ୍ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 11 ଦ୍ୱାରା ହରଣ କରିବା ପାଇଁ କହିଥିବ ତାହେଲେ ଆମେ ତାକୁ ଖୁବ କମ ସମୟରେ ଗୋଟେ ସରଳ ଟ୍ରିକ୍ ମାଧ୍ୟମରେ କେମିତି ସମାଧାନ କରିବା। ଠିକ ଅଛି, ତ ମୁଁ ଗୋଟେ ଉଦାହରଣ ପ୍ରଥମେ ନେବି। ଠିକ ଅଛି, ଯଦି ଏଇଭଳିଆ ଗୋଟେ ସଂଖ୍ୟା ଦେଇଥିବ ଆଉ ତମକୁ 11 ଦ୍ୱାରା ଭାଗ କରିବା ପାଇଁ କହିଥିବ ତାହେଲେ ତମକୁ ଖୁବ ଅଧିକ ସମୟ ଲାଗିବ। ତେଣୁ ମୁଁ ତୁମମାନଙ୍କୁ ଗୋଟେ ସରଳ ଟ୍ରିକ୍ ଦେବି ବର୍ତ୍ତମାନ, ଯାହା ମାଧ୍ୟମରେ କି ଖୁବ କମ ସମୟରେ ତମେ କଣ କରିପାରିବ ନା ଭାଗ କରିପାରିବ। ତ ବର୍ତ୍ତମାନ କଣ କରିବ ନା ଏଠି ହଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଇଏ ହଉଛି 1 10 100 1000 ଅୟୁତ। ଅୟୁତ ଘର ଅର୍ଥାତ ଶେଷ ସଂଖ୍ୟାଟି ବାମ ପଟର ଶେଷ ସଂଖ୍ୟାଟି କଣ କରିବ ନା ଯେତିକି ଦେଇଥିବ ସେ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ପ୍ରଥମେ କଣ କରିବ ଅର୍ଥାତ ସେଇ ସଂଖ୍ୟାଟି ପ୍ରଥମେ ଲେଖିଦବ। ମୁଁ ଲେଖିଦେବି, ତାପରେ କଣ କରିବ ଯୋଉ ସଂଖ୍ୟାଟି ତମେ ଲେଖିଲ ଭାଗଫଳ ରୂପରେ ଲେଖିବା। ଏଇଟା ଭାଗଫଳ ବୋଲି ନେବା। ଠିକ ଅଛି, ତ ଭାଗଫଳ ରୂପରେ ଯୋଉ ସଂଖ୍ୟାଟି ତମେ ଲେଖିଲ ତା ଆମର ଭାଜ୍ୟର ବାମ ପଟୁ ପରବର୍ତ୍ତୀ ସଂଖ୍ୟାଟି ଅର୍ଥାତ 8 କଣ କରିବ ନା ଯାହା ଭାଗଫଳ ପ୍ରଥମ ଅଙ୍କଟି ନେଇଯାଅ ବାମ ପଟର ଶେଷ ଅଙ୍କଟିକୁ ବିୟୋଗ କରିବ। ଆଚ୍ଛା, 8 ରୁ ଯଦି ଆମେ 6 କୁ ବିୟୋଗ କରିବା, ଯଦି ଆମେ ବିୟୋଗ କରୁଛେ ତାହେଲେ 8 ରୁ 6 ଗଲେ କେତେ ହବ 2। ବର୍ତ୍ତମାନ କଣ କରିବା ସେଇଟାକୁ ରିପିଟ କରି ଚାଲିବା। ଏଠି 5 ରୁ ବର୍ତ୍ତମାନ 2 କୁ ବିୟୋଗ କରିବା। 5 ରୁ ଯଦି ଆମେ 2 କୁ ବିୟୋଗ କରିବା କଣ ହବ 3। ତ ବର୍ତ୍ତମାନ 7 ରୁ ସେଇ 3 କୁ ବିୟୋଗ କରିବା, ରିପିଟ କରି ଚାଲିବା ଆମେ। ତ କେତେ ଆସିବ ଗୋଟେ 4। ତ ବର୍ତ୍ତମାନ ପୁଣି ସେଇ ରିପିଟ କରିବା 4 4 ଗଲା ପରେ ତ ଯଦି ତମେ 11 କୁ ଅର୍ଥାତ ଯଦି 6 8 5 7 4 ଅର୍ଥାତ 68,574 କୁ ଯଦି ତମେ 11 ଦ୍ୱାରା ହରଣ କରିବ ତେବେ ତମକୁ ତାର ଭାଗଫଳ ଆସିବ 62,340। ନିହାତି ଭାବେ ତମେ ପରୀକ୍ଷା କରିବ ଆଉ ଜାଣିବ ଭାଗ କରିବ। ଠିକ ଅଛି, ତ ଏଠି ଆମେ ୟାକୁ ସଲ୍ଭ କରିବା ପାଇଁ ଯଦି ତମେ ଭାଗ କରିଦବ 68574 କାରଣ 11 1166 ଆସିଲା କେତେ 2 5 11 2 22 3 7 11 3 33 ତାପରେ ଆସିବ କେତେ ଇଏ 4 4 11 44। ତ ବର୍ତ୍ତମାନ 6 2 3 4 ঠিক ଅଛି, ତାର ଭାଗଫଳ ମିଳିଗଲା। ତ ଆମେ ଯେତେବେଳେ ଏଇ ସଂଖ୍ୟାଟିର ଭାଗଫଳ ପାଇବା ଅର୍ଥାତ 68,574 ଯେତେବେଳେ ହରଣ କରିବା 11 ଦ୍ୱାରା ତାର ଭାଗଫଳ ରୂପରେ ଆମେ କାହାକୁ ନେବା 6 2 3 ଶୂନ ଟିକେ ନେବା ନାହିଁ। ତେଣୁ ଆମେ ଲେଖିପାରିବା ଏଠି 68574 68,574 ହରଣ 11 that is equal to 6 2 3। ଠିକ ଅଛି, ଏଇଭଳିଆ ଭାବରେ ଯଦି 11 କୁ ଆମେ ଭାଗ କରିବା ପାଇଁ କହିଥିବ ବା ଯେକୌଣସି 2 କିମ୍ବା 3 ଅଙ୍କ କିମ୍ବା 4 ଅଙ୍କ ତାଠୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି 11 ଦ୍ୱାରା ଭାଗ କରିବା ପାଇଁ କହିଥିବ ତାହେଲେ ନିହାତି ଭାବରେ ତମେ ଏଇଭଳିଆ ସରଳ ଟ୍ରିକ୍ ଅବଲମ୍ବନ କରିକି ମତେ ତାର ସମାଧାନ କରିବ। ଠିକ ଅଛି।